ବ୍ୟାଗ୍ ଭିତରୁ ମିଳିଲା ପୁଳା ପୁଳା ଟଙ୍କା। ଜବତ କଲା ଅବକାରୀ ବିଭାଗ। ବ୍ରହ୍ମପୁର ଲାଞ୍ଚିପଲି ଜାତୀୟ ରାଜପଥରୁ ବ୍ୟାଗ୍ ଭର୍ତ୍ତି ଟଙ୍କା ଜବତ କରିବା ସହିତ ଏନେଇ ଜଣେ ଅଟକ ରହିଥିବା ସୂଚନା ମିଳିଛି। ଅଟକ ବ୍ୟକ୍ତି ଜଣକ କୋଲକାତାର ହରିପଦ ସାହା ବଞ୍ଚି ଚାଲାଣ ହେଉଥିବା ନେଇ ପେଟ୍ରୋଲିଂ କରୁଥିବା ବେଳେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଜବତ କରିଛି ଏହି ପୁଳା ପୁଳା ଟଙ୍କା। ବିଣାପାଣି ବସ୍ରୁ ଚେକିଂ ବେଳେ ଉକ୍ତ ଟଙ୍କା ମିଳିଥିବା ସୂଚନା ରହିଛି। ତେବେ ଏହି ମାମଲାକୁ ଅବକାରୀ ବିଭାଗ ପକ୍ଷରୁ ସ୍ଥାନୀୟ ବୈଦ୍ୟନାଥପୁର ଥାନାକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ସୁନା କିଣାବିକା ନେଇ ଏହି ଟଙ୍କା ଯାଉଥିବା ନେଇ ସନ୍ଦେହ କରାଯାଇଛି। ତେବେ 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିବା ବେଳେ ଘଟଣାକୁ ନେଇ ବର୍ତ୍ତମାନ ଅଧିକ ପୋଲତାଡ କରୁଛି ବୈଦ୍ୟନାଥପୁର ଥାନା ପୋଲିସ। ସୁଶାନ୍ତ ପଟ୍ଟନାୟକ ସକାଳ ଖବର।